ଆଲୋ ଛାୟା, ମୋଟି କାହିଁକି କାନ୍ଦୁଛି? ମୁଁ ତାକୁ ବାଡେଇଛି। ସବୁବେଳେ ଖାଲି ଖାଇବା ଖାଇବା ହଉଛି। କେତେ କୋଉଠୁ କଣ ଆଣି ତାକୁ ଖାଇବାକୁ ଦେବି କହିଲ? ମୁଁ ପରା ଖାଇବା ବନେଇଛି, ନେଇଯାଉନୁ, ତାକୁ ଦେଇଦବୁ। ନାଇଁ ନାଇଁ, ମତେ ସବୁବେଳେ ତୁମ ପାଖରୁ ନେଇ ତାକୁ ଖାଇବାକୁ ଦେବାକୁ ଭଲ ଲାଗୁନି। ତମେ କଣ ବନେଇଛ ତାର ରେସିପିଟା କହିଦିଅ କି, ମୁଁ ଘରେ ଯାଇକି ବନେଇଦେବି। ପ୍ରଥମେ ଦେଖଣାହାରୀମାନଙ୍କୁ ରିକ୍ୱେଷ୍ଟ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବୁଟ ଡାଲିକୁ 3-4 ଘଣ୍ଟା ବତୁରେଇ ଭଲ ଭାବରେ ଧୋଇ ଗ୍ରାଇଣ୍ଡରରେ ଦେଇଦେବା। ଅଳ୍ପ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏହି ଜଳଖିଆଟି ସନ୍ଧ୍ୟାବେଳେ ଆପଣମାନେ ପିଲାମାନଙ୍କୁ ଦେଇପାରିବେ, ନହେଲେ ତାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ବାଟି ନେଇଛି। କନସିଷ୍ଟେନ୍ସି ଆମର ଏଇଭଳି ରହିବା ଦରକାର, ଅଧିକା ପତଳା କରିବେନି। ଏବେ ସେଥିରେ 1 ଚାମଚ ଅଦା ରସୁଣ ଛେଚା, ଅଧ ଚାମଚ ଚିଲି ଫ୍ଲେକ୍, ଅଧ ଚାମଚ ଗୋଟା ଜିରା, ଚୁନ ଚୁନ କଟା ପୋଦିନା ପତ୍ର, ଚୁନ ଚୁନ କଟା ପିଆଜ, ଅଧ ଚାମଚ ଚିନି, ଅଧ ଚାମଚ ଲୁଣ ଆଉ 1 କପ୍ ଦହି ଦେଇଦେବା। ଏବେ ଦେଇଦେବା ଚିମୁଟାଏ ହଳଦୀ ଗୁଣ୍ଡ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ପୋଦିନା ପତ୍ରଟା ନିହାତି ପକାଇବେ, କାରଣ ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। 2 ଚାମଚ ରିଫାଇନ୍ ତେଲ ଦେଇଦେବା, ଅଧ ଚାମଚ ଇନୋ ଦେଇ ଭଲ ଭାବରେ ଗୋଳେଇ ନେବା। ଇନୋଟାକୁ ଲାଷ୍ଟରେ ଦେବା, କାରଣ ଏହା ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଯାଇଥାଏ। ଆଗରୁ ଦେଇଦେଲେ ଏହା ସିଝାଇଲା ବେଳକୁ ଆଉ ଫୁଲି ନଥାଏ। ଗୋଟେ ପ୍ଲେଟ୍ ନେବା, ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ଭଲ ଭାବରେ ମ୍ୟାସେଜ୍ କରିଦେବା ଆଉ ରଖିଥିବା ବ୍ୟାଟରକୁ ଆମେ ସେଥିରେ ଦେଇ ଇଭେନଲି ସ୍ପ୍ରେଡ୍ କରିନେବା। ଟିକେ ଥପଥପେଇ ଦେଲେ ସେଥିରୁ ସବୁ ଏୟାର ବାହାରିଯିବ। ଗୋଟେ କଡ଼େଇରେ କିଛି ପାଣି ଦେଇଦେବା। ପାଣିଟା ଗରମ ହେଇଗଲେ ସେଥିରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେବା। ବୁଟ ଡାଲି ବ୍ୟାଟରର ପ୍ଲେଟ୍ଟିକୁ ତା ଉପରେ ରଖିଦେବା। 15 ମିନିଟ୍ କଭର କରିକି କୁକ୍ କଲା ପରେ ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଦେଖିବା, ଯଦି ସେଥିରେ ବ୍ୟାଟର ନ ଲାଗୁଥାଏ ତାହେଲେ ଜାଣିବେ ତାହା ଭଲ ଭାବରେ ସିଝି ଯାଇଛି। ତାପରେ ପ୍ଲେଟ୍ଟିକୁ ଆମେ ବାହାର କରିନେବା, ବାହାରକୁ ଥଣ୍ଡା କରି ଏମିତି ପିସ୍ ପିସ୍ କରି କାଟିଦେବା। ଏହିଭଳି ଥରେ ଘରେ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, ବୁଟ ଡାଲିର ଏଇ ଢୋକଲା ବହୁତ ସଫ୍ଟ ହେଇଛି ଆଉ ସ୍ପଞ୍ଜି ବି ହେଇଛି। ଏବେ ଆମେ ଗୋଟେ କଡ଼େଇ ବସେଇଦେବା, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା, 4ଟି ଶୁଖିଲା ଲଙ୍କା, 1 ଚାମଚ ସୋରିଷ ଫୁଟେଇଦେବା। ସେଇ ଫୁଟଣକୁ ଆଣିକି ଆମେ ଦେଇଦେବା ଏଇ ବୁଟ ଡାଲିର ଢୋକଲା ଉପରେ। ଗୋଟେ ପ୍ଲେଟ୍କୁ ତାକୁ ଆମେ କାଢ଼ି ନେବା। ଏବେ ଚୁନ ଚୁନ କଟା ଧନିଆ ପତ୍ର ତା ଉପରେ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ବୁଟ ଡାଲିର ଢୋକଲା। ଛାୟା, ଏଇଥର ବୁଟ ଡାଲିର ଢୋକଲା କେମିତି ହବ ଶିଖିଗଲୁ ତ? ନେ, ଆଜି ମୋଟିକି ଦେଇଦେ, କେତେବେଳେ ସୁଯୋଗ ଦେଖି ବନେଇ ନେବୁ। ହଉ ଦିଦି, ଦିଅ।